ଆକ୍ଚୁଆଲି ଏ ଗୀତ ଗାଇବାର ଆଗରୁ ମୁଁ ଗୋଟେ ଜିନିଷ କହିମି, ସମସ୍ତେ ଆମର ସମ୍ବଲପୁରୀ ଯେତେବେଳେ କୌଶଲୀ ଭାଷା ମିଶି ହଁ ତ ସମସ୍ତେ ଭାବସନ୍ ଡାଇରେକ୍ଟ ମାନେ ଖରାପ ମିନିଙ୍ଗରେ ଗୀତ ଗାଉଛନ୍ ବୋଲି, ହେଲେ ହିନ୍ଦୀ ଓଡ଼ିଆ ବାକି ଲାଙ୍ଗୁଏଜ୍ ଥି ଜାଣ ବି ଘୁମ ଘରେ ଶୁଣୁଛୁ। ଆକ୍ଚୁଆଲି ଗୀତ ଶୁଣବାର ଦୁଇଟା ହୁଏ, ସେ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ, ଯିଏ ବେକାର ଲୋକ ବେକାର ଭାବବା ଆର ଯିଏ ଭଲ ଲୋକ ଭଲ ଏକା ଭାବବା। ଓକେ ଆଉ ଜିତେନ ଆଉ ପିଙ୍କୁ, ଆକ୍ଚୁଆଲି ପିଙ୍କୁ ଭାଇ, ପିଙ୍କୁ ଭାଇ ଆକ୍ଚୁଆଲି ମୋ ଟିମ୍ର ଆଉ ଦୁଇଟା ଆନ ବାନ ସାନ, ମୋ ଟିମ୍ର ବିରାଟ କୋହଲି, ଆକ୍ଚୁଆଲି ମୋ ଟିମ୍ର ବିରାଟ କୋହଲି ଏଇଟା ଆକ୍ଚୁଆଲି ଆମର ପୁରା ଟିମ୍ ନେଇ ଆସି ଆଜି ମୋତେ ଏକଲାକେ ଡାକିଛ। ଇଣ୍ଡିଆ ହାରିଲା ଠିକ କଲା, ତମେ ଦଶଟା ଜିତିବ ଗୋଟେ ହେଲେ ନେଇ ହାରବ। ଆକ୍ଚୁଆଲି ତାଙ୍କର ଗେମ୍ ଦେଖେଇଦେଲେ ଦଶଟା ଟିମ୍ କେନ୍ସି ତୁ ଜିତି ନେଇ ପାରିବି କିଏ ସବକେ ହରେ କରି। ଆଉ ପିଙ୍କୁ ଭାଇ ଟିକେ ଜୋରଦାର ତାଲି, ମୋର ସାଙ୍ଗେ ଗଇଁତିରେ ଟିକେ ସାଥ ଦେବେ ମୋର ଭାଇ। ଆଉ ଆଉ ଗୋଟେ ମୋର ଆନ ମାନ ସାନ ଗୁଡ୍ଡୁ ଭାଇ, ମୋର ଏଙ୍କର ଫେଙ୍କର ଆର ଟ୍ୟାଙ୍କର ସବୁ, ଆଉ ସିଙ୍ଗର ବି ଅମନ ଟିକେ ପଦ ମୋର ଦିନ କଟୁଛି ସୁନା ତୋର ହାୱାର ଇନ୍ତିଜାର। ଓ ମାଇ ଗଡ୍, ଚାର ହଜାର ପ୍ରୋଗ୍ରାମ ବନ୍ଦ ହେବା ଭାଇ, ବହୁତଟେ ଲୋକ ଆସିଥିଲେ, ସକଟା ଗୋଟେ ଗୋଟେ ଦେଖିକରି ବୋଲାଲେ ମୁଇଁ କାଁ ଘାଟି ଏମି ଏକଲା ଏତକି ବେଲ ମୋର ଭାଇମାନଙ୍କ ଲାଗି, ଆକ୍ଚୁଆଲି ଯାହା ଗାଇଲି ମୋର ଭାଇମାନଙ୍କ ଲାଗି ଏକା। ଓ ମାଇ ଗଡ୍, ଆଉ ମିଷ୍ଟର ଜିତେନ ଆର କେ ରକ୍ଷାର କୋରିଓଗ୍ରାଫର ଟିକେ ଜୋରଦାର ତାଲି, ଲଭ୍ ୟୁ ଟୁ ଭାଇ। ହେ ମୋର ସୁନ୍ଦରି ଲେଲା ତୋର ଗଲି ଗୋଟେ କେରାଇ ଝୁଲା ଆରେ ସମାଲି ଥା ଡୋଲା ଦେ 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 ପଡ଼ିଗଲା ଦିଟା ସାରା ଦିଟା ସାରା।
কয়েতি মুখ পোক কুকুবলা।